শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবତ দশম ସ୍କନ୍ଧ ସପ୍ତଦଶ ଅଧ୍ୟାୟ। କାଳିୟ ଦଳନ ଚରିତ ସପ୍ତଦଶରେ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ରଜନୀ ହୋଇଲା ପ୍ରଭାତ, ଗୋପେ ଚଳିଲେ ଗୋପୀନାଥ। ଗୋପ ଗୋବତ୍ସା ସଙ୍ଗେ ଘେନି, ସୁସ୍ୱରେ କଲେ ବେଣୁ ଧ୍ୱନି। ଗୋପାଳେ ବନୁ ପୁଷ୍ପ ତୋଳି, କାଳେନ୍ଦୀ ହ୍ରଦେ ଯାଇ ମିଳି। ତୀରେ କଦମ୍ବ ତରୁବନ, ଦେଖି ବାଳକେ ତୋଷ ମନ। ବୃକ୍ଷେ ଉଠିଲେ ଧାତିକାରେ, ଗାଈ ଚରାନ୍ତି ନଦୀ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି, ବୋଲନ୍ତି ହ୍ରଦ କୂଅ ନାଇଁ। ନିର୍ମଳ ଶୀତଳ ଗଭୀର, ବିଷେ ଦୂଷିତ ପୁଣ୍ୟ ନୀର। ଏ ଜଳେ କାଳିୟ ନଥିବ, ଜଳ ପିଅନ୍ତୁ ସର୍ବଜୀବ। ହେମନ୍ତ ମନେ ବିଚାରିଲେ, କଦମ୍ବ ବୃକ୍ଷରେ ଉଠିଲେ। ଅତି ଶିଖର ଡାଳେ ଯାଇ, ହଲାନ୍ତି ଜଳ କୂଅ ନାଇଁ। ଅଗାଧ ଜଳୁ ହୃଷିକେଶ, ସର୍ପକୁ ଦେଲେ ପରବାସ। ଶୁଣି ପରୀକ୍ଷ ମନ ତୋଷେ, ମୁନିକି ପୁଛ ଇହରସେ। ଅନେକ କାଳ ଜଳେ ଥିଲା, କୃଷ୍ଣେ କି ଅପରାଧ କଲା। ହରିର ମହିମା ଅଶେଷ, ସଂସାର ହିତେ ପରକାଶ। ମାୟା ମନୁଷ୍ୟ ଅବତାର, ଗୋପତେ ରହି ନନ୍ଦ ଘର। ତାର ଚରିତ ଯେବା ଶୁଣି, ଅମୃତ ରସମୟ ବାଣୀ। ସାଧବ ଜନଙ୍କର ମତେ, କେ ଛାଡ଼ି ପାରିବ ତା ଚିତେ। ବୋଲନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର। ଭାରା ନିବାରେ ନର ହରି, ମନୁଷ୍ୟ ଦେହେ ଅବତରି। ଦୁଷ୍ଟ ନିବାରି ସନ୍ଥ ପାଳି, ଦୟା ସାଗର ବନମାଳି। କାଳିୟ ବିଷେ ଜଳ ନାଶ, ଜନ୍ତୁଏ ନ କରନ୍ତି ଗ୍ରାସ। ଗରଳ ଯୋଗେ ଜଳ ବାଏ, ପକ୍ଷୀଏ ନ ଉଡ଼ନ୍ତି ଭୟେ। ବିଶେଷେ ଗରଳ ଲହରୀ, ଜଳ ପିଅନ୍ତେ ଜନ୍ତୁ ମରି। ଦାସ ବତ୍ସଳ ହୃଷିକେଶ, କାଢ଼େ ପିନ୍ଧିଲେ ପୀତବାସ। ଆନନ୍ଦେ ବାହାସ୍ଫୋଟ ମାରି, କଦମ୍ବ ଡାଳ କରେ ଧରି। ଜଳେ ପଡ଼ିଲେ କୃଷ୍ଣ ଡେଇଁ, ଦେବେ ଦେଖନ୍ତି ସ୍ୱର୍ଗେ ରହି। ଜଳ ଯେ ଉଛୁଳିଲା ବେଗେ, ସତେକ ଧନୁ ଚାରି ଦିଗେ। ହରିର ବଳ ଅପ୍ରମିତ, ସ୍ୱଭାବେ ମହିମା ଅନନ୍ତ। ଖେଳନ୍ତି ବେନି ଭୁଜ ଦାଡ଼ି, ଶବଦ ମେଘ ଘଡ଼ଘଡ଼ି। କାଳିୟ ଶୁଣିଲା ପାତାଳେ, କିସ ଶବଦ ମୋର ଜଳେ। ଦେଖିବ ବୋଲି ବିଜେ କଲା, ସହସ୍ର ଫଣା ଉଭାରିଲା। ନୟନେ ଦେଖିଲା ମାଧବ, କୋପେ କମ୍ପଇ ଚକ୍ଷୁ ସ୍ରବ। ନୀଳ ଜିମୁତ ଦେହ କାନ୍ତି, ମଣି କଙ୍କଳ ଝଟକନ୍ତି। ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଧରେ ମନ୍ଦହାସ। ନିଶ୍ଚିନ୍ତେ ଖେଳନ୍ତି ମୁରାରି, ସର୍ପ ଧାଇଁଲା କୋପ କରି। କୋମଳ ଚରଣେ ଦଂଶିଲା, ଦେହ ନିବିଡ଼େ ବନ୍ଦୀ କଲା। ଗୋପାଳେ ବୃକ୍ଷ ଡାଳେ ଥିଲେ, ଜଳେ କୃଷ୍ଣଙ୍କୁ ଅନାଇଲେ। କାଳିୟ କରିଛି ବନ୍ଧନ, ଗରଳ ବହଇ ବଦନ। ନାଗରେ ବନ୍ଧନ ଶରୀର, ଦେଖି କମ୍ପନ୍ତି ଥରହର। ମନ ନୟନ କୃଷ୍ଣ ଦେହେ, ଢଳି ପଡ଼ିଲେ ଶୋକ ମୋହେ। କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ, ବିକଳ କେ ପାରିବ କହି। ହୃଦେ ତାଡ଼ନ୍ତି ବେନି ପାଣି,
ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ଗୋରୁଏ କୃଷ୍ଣକୁ ଅନାଇ କାନ୍ଦନ୍ତି ଚଉଦିଗ ଚାହିଁ। କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ରହି। ବର୍ଷାଏ କାନ୍ଦିଣ ବିକଳ ଆବୋରି କାଳେନ୍ଦୀର ଜଳ। ଗୋକୁଳେ ଦିଶିଲା ଅରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି। ଭୂମିକମ୍ପ ଇଥର ହର ଦିବସେ ଘୋର ଅନ୍ଧକାର। ଗଗନେ ଶୁଭେ ଘୋର ନାଦ ତ୍ରିବିଧ ରିଷ୍ଟ ପରମାଦ। ଦେଖି ଗୋପାଳେ ଖର ତର ମିଳିଲେ ନନ୍ଦର ମନ୍ଦିର। ବୋଲନ୍ତି କାହିଁ ତ କୁମର ରିଷ୍ଟ ପଡ଼ିଲା ଗୋପପୁର। ନନ୍ଦ ଶୁଣିଣ ଥର ହର ରାମର କରେ ଦେଇ କର। ନନ୍ଦ ବୋଇଲା ପୁଅ କାହିଁ ବନେ ଯେ ଘେନି ଗଲା ନାହିଁ। ଅନନ୍ତ ଅଛି ମୋର ଘରେ ରିଷ୍ଟ ପଡ଼ିଲା ଗୋପପୁରେ। କି ବୁଦ୍ଧି କରିବଇ ମୁହିଁ କି ରୂପେ ପୁତ୍ର ମୁଖ ଚାହିଁ। ଯଶୋଦା ଶୁଣି ମୁହ୍ୟମାନ ଧରଣୀ ପଡ଼ି ହତ ଜ୍ଞାନ। ଶୁଣି କାନ୍ଦନ୍ତି ଗୋପ ନାରୀ ଚହଳ ଚଉଦିଗେ ପୁରୀ। ସକଳେ ରାମ ଘେନି ସଙ୍ଗେ ବାହାର ବୃନ୍ଦାବନ ଭାଗେ। ରୋହିଣୀ ସୁତ ମନେ ଗୁଣି କୃଷ୍ଣ ପ୍ରଭାବ ପରିମାଣି। ଅଳପ ଅଳପ ହସିଲେ ବଚନେ କିଛି ନ କହିଲେ। କୃଷ୍ଣ ଚରଣ ଚିହ୍ନ ଚାହିଁ ଚାଳନ୍ତି ଅଙ୍ଗୁଳି ଦେଖାଇ। କମଳ ଜବାଙ୍କୁଶ ଚିହ୍ନ ଗୋରୁଙ୍କ ଖୁରା ଚିହ୍ନ ମାନ। କାଳିନ୍ଦୀ ନିକଟେ ମିଳିଲେ ଗୋପ ଗୋବତ୍ସାଙ୍କୁ ଚାହିଁଲେ। ଜଳେ ଦେଖିଲେ ଦାମୋଦର ନାଗରେ ବନ୍ଧନ ଶରୀର। ବିଷ ନଳେ ଅଚେତନ ଗରଳ ବହଇ ବଦନ। ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ ଗୋରୁ ଗୋପାଳ ତୀରେ ତୀରେ। ଗୋପାଳେ ହୋଇଲେ ମୂର୍ଚ୍ଛିତ ଗୋପୀ ହୋଇଲେ ଭୂମିଗତ। ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ କାନ୍ଦନ୍ତି ଅତି ମାୟା ମୋହେ। ପ୍ରଳୟ ମଣିଲେ ଜଗତ କୃଷ୍ଣର ଦେହେ ସର୍ପାଘାତ। ସୁତକୁ ଚାହିଁ ଅଚେତନ ନନ୍ଦର ଦେହେ ନାହିଁ ଜ୍ଞାନ। ବାଳୁତ କାଳୁ ଯେତେ ଗୁଣ ସୁମରି କାନ୍ଦେ ପୁଣ ପୁଣ। ଜଳେ ପଶନ୍ତି କୃଷ୍ଣ ମାତ ଗୋପୀ ଧୋଇଲେ ପାଦ ହସ୍ତ। ନିଶ୍ଚିନ୍ତ ଦେଖି ହଳଧର ଆବରି କାଳନ୍ଦୀର ତୀର। ରାମ ବୋଲନ୍ତି ରହ ରହ ଦେଖିବା ଗୋବିନ୍ଦର ଦେହ। ଗୋକୁଳ ମନ ଜାଣି ହରି କାଳିଆ ଅଛି ବନ୍ଦୀ କରି। ଗୋବିନ୍ଦ ଶରୀର ବଢ଼ିଲା କାଳିଆ ଛନ୍ଦି ନ ପାରିଲା। କୃଷ୍ଣ ଦେହ ତା ଦେହେ ଲାଗି ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି। ତକ୍ଷଣେ କୃଷ୍ଣକୁ ଛାଡ଼ିଲା ସମ୍ଭାଳି ନ ପାରି ବୁଡ଼ିଲା। ଉଠିଲା ଖଣ୍ଡେ ଦୂରେ ଯାଇ ଗର୍ଜିଲା କୃଷ୍ଣକୁ ଅନାଇ। ଫଣା ସହସ୍ରେ ଉଭାରିଲା ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ ନାଗ କୋଟିଏ ଛନ୍ତି ମେଳେ। ନାଦ କରଇ ଫୁଫୁକାର ଗରଳେ ଦୃଷ୍ଟି ତା ପିଙ୍ଗଳ। କୋପେ କୃଷ୍ଣଙ୍କୁ ଗୋଡ଼ାଇଲା ସବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର ତୀରେ ଦେଖନ୍ତି ସୁର ନର। ସର୍ପକୁ ଚାହିଁ ନର ହରି ଉଡ଼ିଲେ ସର୍ପେ ମାୟା କରି। କାଳିୟ ଖୋଜିଲା ଅନେକ ଗଭୀର ଜଳ ଦୀର୍ଘ ପାଖ। ଲୋଡ଼ି ନ ପାଇ ଦାମୋଦର ପୁଣି ତୋଳିଲା ନିଜ ଶିର। କୃଷ୍ଣଙ୍କୁ ଦେଖିଲା ନିକଟେ
ଗୋପୀ ଗୋପାଳ ଜଳ ତଟେ ଦେଖି ପଳାନ୍ତି ଚକ୍ରଧର, ଘୂରିଲେ ମଣ୍ଡଳ ଆକାର, ସର୍ପ ଗୋଡ଼ାଇ ନ ପାରିଲା, ଫୁଟିଣ ଗରଳ ଛାଡ଼ିଲା। କୃଷ୍ଣର ଅବସର ପାଇ ଗର୍ଜନ ରସନା ବୁଲାଇ, ଦଂଶଇ ପୁଣ ପୁଣ ପ୍ରାୟ, ଗରଳ ଛାଡ଼େ କୃଷ୍ଣ ଦେହେ, ଗୋବିନ୍ଦ କୋପେ ଗୁରୁତର, ଉଠିଲେ କାଳିଅର ଶିର, ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା। ମଣିର ତେଜ ରଙ୍ଗ ବର୍ଣ୍ଣ, ସୁନ୍ଦର ଶ୍ରୀହରି ଚରଣ, ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ, ନାଚନ୍ତି ଗୋପାଳଙ୍କୁ ଚାହିଁ, ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ, ମିଳିଲେ ବୃନ୍ଦାବନେ ଯାଇ, ତାଣ୍ଡବ ରସେ ଗୀତ ଗାଇ, ଗନ୍ଧର୍ବେ ବେଣୁ ବୀଣା ବାଇ, ମୃଦଙ୍ଗ ତାଳ ବାଦ୍ୟ କରି, ରଙ୍ଗେ ନାଚନ୍ତି ଅପସରି, କୁସୁମ ବରସିଲେ ଆଣି, ଯେ ଯାହା ମତେ ସ୍ତୁତି ଭଣି, ଶୁଣି ସାନନ୍ଦ ବନମାଳି, ନୃତ୍ୟ କରନ୍ତି ପାଦ ଚାଳି, କାଳିୟ ପ୍ରାଣ କଣ୍ଠାଗ୍ରତ, ସହସ୍ରେ ଫଣା ମୁରୁଚିତ, ଯେ ବଣ ଫଣା ଉଚ୍ଚେ ଥାଇ, ବେଗେ ଉଠନ୍ତି କୃଷ୍ଣ ଯାଇ, ରୋଷେ ନାଚନ୍ତି ପାଦ ଚାଳି, ରୁଧିର ସର୍ପ ମୁଖୁ ଗଳି, କାଳିୟ ମନେ ବିଚାରିଲା, ନିଶ୍ଚୟ ମରଣ ହୋଇଲା। ହରିରେ ପଶିବି ଶରଣ, ଡାକିଲା ରଖ ନାରାୟଣ, କାଳିୟ ଶିରେ କୃଷ୍ଣ ଥାଇ, ଜାଣିଲେ ପ୍ରଭୁ ଭାବଗ୍ରାହୀ, ଦାସ ବଚଳ ପୀତ ବାସ, ତକ୍ଷଣେ ହୋଇଲେ ଉଶ୍ୱାସ, କାଳିୟ ଜୀବନ ପାଇଲା, ଗୋବିନ୍ଦ ମୁଖକୁ ଚାହିଁଲା, ସଭୟେ ନ ପାରଇ କହି, ଭୟେ କମ୍ପଇ ତାର ଦେହି, ସତେକ ପତ୍ନୀ ତାର ଥିଲେ, ସ୍ୱାମୀର ମରଣ ଜାଣିଲେ, ହରି ମହିମା ସେ ଜାଣନ୍ତି, ନାମ ଜପନ୍ତି ନୀତି ନୀତି, ସୁତ ଦୁହିତା ଆଗ କରି, ଘରେ ଘେନିଲେ ଅର୍ଘ୍ୟ ଥାଳି, ଗନ୍ଧ ଚନ୍ଦନ ନାନା ମଣି, ନିର୍ମଳ ପଦ୍ମମାଳ ଘେନି, କୃଷ୍ଣର ନିକଟେ ମିଳିଲେ, ବାଳକ ତଳେ ଶୁଆଇଲେ, ପାଦେ ପଡ଼ିଲେ ନାଗ ନାରୀ, ଆନନ୍ଦେ ଦେଖନ୍ତି ମୁରାରୀ, କେଶବସନ ଅସମ୍ଭାଳ, ନୟନୁ ଝରେ ଅଶ୍ରୁ ଜଳ, ଉଠି କରନ୍ତି ଜୟ ଜୟ, ସ୍ୱର୍ଗେ ଦେଖନ୍ତି ଦେବତାଏ, ବୋଲନ୍ତି ଶରଣ ତୋହର, ତ୍ରାହି କରିବା ଚକ୍ରଧର, ଦୋଷୀକୁ ଦଣ୍ଡିବା ଯୁଗତ, ଭାରା ନିବାରେ ତୁହି ଜାତ, ତୋହର ଶତ୍ରୁ ମିତ୍ର ନାହିଁ, ତୋର ଭିଆଣ ସର୍ବଦେହି, ଭକତି କରନ୍ତି ଯେ ତୋତେ, ଯେ ଅବା ଭଜେ ଶତ୍ରୁ ମତେ, ଦୁହିଁକି ଦେଉ ଏକ ଗତି, ଦୟାସାଗର ଦାଶରଥି, ଆମ୍ଭଙ୍କୁ କଲୁ ଅନୁଗ୍ରହ, ହେଳେ ନାସିଲୁ ଦମ୍ବ ମୋହ, ସର୍ପ ହୋଇଲା ପାପକାରୀ, ତୋତେ ଦଂଶିଲା ନରହରି, ଏହାର ତରିଲୁ ସକଳ, ବନ୍ଧୁ ବାନ୍ଧବ ନାଗବଳ, ପୂର୍ବେ କେତେ ତପ କଲା, ବହୁତ ଅନ୍ନ ଦାନ ଦେଲା, ଜଳ ଦେଉଳ ନାନା ମତେ, ଜନ୍ତୁଙ୍କୁ ଦୟା ହୃଦଗତେ, ତୋ ନାମ ଭଜିଏ ଆନନ୍ଦ, ତେଣୁ ପାଇଲା ପଦ୍ମପାଦ, କେତେ ଅଛି ତପ କରି, ତୋ ପାଦ ରଜ ଶିରେ ଧରି, ଯାହା ପାଇବ ବୋଲି ପୁଣି, ତପ କରଇ କମଳିନୀ, ତୋ ପାଦ ପଦ୍ମ ପାଇ ଜନେ, ଅଧିକ ନ ବାଞ୍ଛନ୍ତି ମନେ,
ସ୍ୱର୍ଗ ଭୋଗକୁ ତୁଚ୍ଛ କରି ବ୍ରହ୍ମପଦକୁ ନ ଆଦରି ପାତାଳ ପୁରେ ଭୋଗ ପଦ ଏକାଙ୍ଗ ରାଜ ପଣେ ସଧ ଯୋଗ ସିଦ୍ଧିକୁ ନଇ ଛଇ ନିର୍ବାଣ ପଦ ନ ମାଗଇ ଏଣେ ନୁହଇ ସାବଧାନ ତୋ ପାଦେ ଥାଇ ଯାର ମନ ଦୁର୍ଲଭ ଅଟୁ ଦୁଷ୍ଟ ଚିତେ ଏ ତୋତେ ପାଇଲା କେମନ୍ତେ ତମ ଗୁଣରେ ଅଛି ଭେଦି ବିଶେଷ ସର୍ପ ପରମାଦି ତୋତେ ଏ ନିକଟେ ପାଇଲା ଏଣୁ ଏ ପୂର୍ବେ ତପ କଲା ନିର୍ଗୁଣ ଆତ୍ମା ଗୁଣବନ୍ତ ନମସ୍ତେ ପ୍ରଭୁ ଭଗବନ୍ତ ପଞ୍ଚଭୂତଙ୍କ ଆତ୍ମା ତୁହି ତୋହର ଆଦି ଅନ୍ତ ନାହିଁ ଜ୍ଞାନ ବିଜ୍ଞାନ ଦାତା ହେଉ ତ୍ରିଗୁଣେ ମାୟା ରୂପ ବହୁ ସୃଷ୍ଟି ପାଳନ କରୁଅନ୍ତ ତୁ କାଳ ରୂପୀ ଗୋପୀନାଥ ଅନନ୍ତ ରୂପ ସୂକ୍ଷ୍ମମୟ ତ୍ରିଗୁଣ ଭେଦେ ବହୁ ଦେହ ତ୍ରିଗୁଣ ରୂପେ ମାୟା କରି ଜଗତେ ହେଉ ରୂପଧାରୀ ତୋହର ଦେହେ ତିନି ଲୋକେ କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ ଯେ ସାଧୁ ମତେ ତୋତେ ଭଜେ ସେ ତୋର ଦେଲା ଫଳ ଭୁଞ୍ଜେ ଯେ ତୋତେ ନ ଭଜନ୍ତି ଜନେ ସେ ପ୍ରାଣୀ ତରିବେ କେଶନେ ଆମ୍ଭର ସ୍ୱାମୀ ଏକ ବେଳେ ଦ୍ରୋହ ଯେ କଲା ପାଦ ତଳେ ଏ ଦୋଷ ସହିବା ମୁରାରି ଆମ୍ଭେ ତୋହର ପରିବାରି ପ୍ରାଣ ଛାଡ଼ିବ ଏହି କ୍ଷଣି ତୁ କି ନ ଜାଣୁ ଚକ୍ରପାଣି ଆମ୍ଭକୁ ଦିଅ ସ୍ୱାମୀ ଦାନ ତୋର ଶରଣ ଭଗବାନ ଏବେ କରିବୁ କିସ କହ ବିଚାର କରି ଆଜ୍ଞା ଦିଅ ପରୀକ୍ଷା ସୁକ ମୁନି କହେ ଶୁଣି ହସନ୍ତି ଦେବରାଏ ନାଗ କାମିନୀ ସ୍ତୁତି ଶୁଣି ଦୟା ସାଗର ପଦ୍ମ ପାଣି ପାଦ ପ୍ରହାର ଛାଡ଼ି କରି ଉଶ୍ୱାସ ହୋଇଲେ ମୁରାରି କାଳିୟ ଜୀବନ ପାଇଲା କୃଷ୍ଣର ମୁଖକୁ ଚାହିଁଲା ସଭୟେ ଶୋକ ଗଦ ଗଦେ ପୁଣ ପଡ଼ଇ ପଦ୍ମ ପାଦେ ବୋଲଇ ଶୁଣ ନାରାୟଣ ଜଗତ ତୋହର ଭିଆଣ ସର୍ପରେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ ତାମସ ଗୁଣେ ଜାତ କରି ଗରଳେ କଲୁ ଅଧିକାରୀ ତେଣୁ ମୁଁ କ୍ରୋଧଭର ହୋଇ ସ୍ୱଭାବ ଛାଡ଼ି ନ ପାରଇ ତୋହର ମାୟା ଜାଣୁ ତୁହି ଭୋନାଥ ରଖ ଭାବଗ୍ରାହୀ ନାଥ ମୁଁ କଲି ଅପରାଧ ତାମସ ଗୁଣେ ଦମ୍ଭ ହୃଦ ଏଣୁ ନିଷ୍ଠୁର ମୋ ସ୍ୱଭାବ ବିଚାରି ଦଣ୍ଡ ପଦ୍ମନାଭ ଯେ ତୋର ଇଚ୍ଛା ମୋତେ କର ତୋର ଶରଣ ଚକ୍ରଧର ସର୍ପ ବିକଳ କର୍ଣ୍ଣେ ଶୁଣି ଦୟା ସାଗର ଚକ୍ରପାଣି ବୋଲନ୍ତି ସର୍ପ ମୁଖ ଚାହିଁ କାଳନ୍ଦୀ ଜଳେ ନଥା ତୁହି ବନ୍ଧୁ ବାନ୍ଧବ ଘେନି ସଙ୍ଗେ ସମୁଦ୍ରେ ପଶ ଯାଇ ବେଗେ ଜଳଧି ଦୀପ ମଧ୍ୟ ଗତେ ଗରୁଡ଼ ଭୟ ନାହିଁ ତୋତେ ମୋହରି ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ ଗରୁଡ଼ ଦେଖି ନିସ୍ତରିବ ତୋହର ଚରଣେ ପଡ଼ିବ ନିର୍ଭୟ ହୋଇ ବେଗେ ଯାଅ ମୋର ଭକତି ହୃଦେ ବହ ଏ ଜଳ ଅମୃତ ତୁ କର ଗରଳ ବେଗେ ପରିହର ଏ ବନେ ଯେତେ ବନଚାରୀ ଆନନ୍ଦେ ଜଳ ପାନ କରି ସୁଖେ ବଞ୍ଚିବେ ସର୍ବଜୀବେ ଏ ବନେ ନିଶ୍ଚିନ୍ତେ ରହିବେ ଶୁଣ କାଳିୟ ମୋ ଉତ୍ତର
କହଇ ତୋତେ ଦେଇବର ତୋର ମୋହର ଏ ଚରିତ ଯେସୁ ମରିବେ ଅବିରତ ସର୍ବବିଘାତେ ନାହିଁ ବାଧା ଯେ ଜନ ସୁମରେ ତ୍ରିସନ୍ଧ୍ୟା ଏ ଜଳେ ସ୍ନାନ କରିବ ପିତୃତର୍ପଣ ପିଣ୍ଡ ଦେବ ଆହାର ତେଜି ଉପବାସେ ଜାଗର ଦେଇ ନଦୀ ପାଶେ ମୋ ନାମେ ରଜନୀ ବଞ୍ଚିବ ସକଳ ପାପୁ ସେ ତରିବ ହରିଆ ଦେଶ ଘେନି ଶିରେ ତୀରେ ଉଠିଲା ଧାତିକାରେ କୁଟୁମ୍ବ ଘେନିଣ ସଙ୍ଗରେ ପୂଜିଲା ଗୋବିନ୍ଦ ପୟରେ ଗନ୍ଧ ଚନ୍ଦନ ରଙ୍ଗ ବାସ ଅମୂଲ୍ୟ ରତ୍ନମଣି ତ୍ରାସ କମଳ ମାଳ କଣ୍ଠେ ଦେଇ ନାଚେ ଆନନ୍ଦେ ଗୀତ ଗାଇ କୁଟୁମ୍ବ ଘେନି ପ୍ରଦକ୍ଷିଣ କାଳିୟ କଲା ପୁଣ ପୁଣ ଉତ୍ତର ଦିଗକୁ ଚାହିଁଲା ଗୋବିନ୍ଦ ଆଦେଶେ ଚଳିଲା ସେଦିନୁ ଜଳପାନ କରି ଆନନ୍ଦ ଗୋପ ନର ନାରୀ ସେ ହରି ଚରଣ କମଳେ ମୋ ମନ ରହୁ ସୁଖ ଭୋଳେ ସୁଜନେ ଶୁଣ ମୋ ବଚନ କୃଷ୍ଣ ଚରଣେ ଦେଇ ମନ ହୃଦେ ଚିନ୍ତିବ ନର ହରି ସୁଖେ ତରିବ ଭବବାରୀ ଭକତ জন ଏଣେ ରସ କହଇ ଜଗନ୍ନାଥ ଦାସ।